ହ୍ୟାଲୋ ଏଇ ଟମାଟୋ ଜାଣିପାରିଲୁନି ମୋ ଭାଉ କେତେ? ଆରେ 17ରୁ ହେଇକି 70ରେ ଛୁଇଁଲିଣି ମୁଁ। ଜାଣିପାରୁନି ମୋ ଭାଉ କେତେ? ମୋ ନାଁଟି ଆଳୁ। ଏ ଆଳୁ କାହା କ'ଣ କହୁଛୁ କିରେ? ନାଇଁ ଭାଇ ଏ ଟମାଟୋ ସାଙ୍ଗ ଟିକେ କଥା ହେଉଥିଲି ଆଉ। ଆରେ ତୁ ଟମାଟୋକୁ କ'ଣ ପଚାରୁଛୁ? କିଲୋ ଟମାଟୋ ତାକୁ କହୁନୁ କ'ଣ? ନାଇଁ ମୁଁ ତା ସାଙ୍ଗରେ କଥା ହେବିନି। ସେ ଜଗଣିଖିଆଟା ସବୁବେଳେ ମୋ ଉପରେ ଚିଡ଼ୁଛି କାହିଁକି ନା ମୋର ରେଟ୍ କମିଯାଇଛି, ତା ରେଟ୍ଟା ବଢ଼ିଯାଇଛି ତ ବାଡ଼ି ପୋଡ଼ା। ଟମାଟୋ କିଏ ହେଲା ମୋତେ ଶୋଧୁଛୁ? ମୋ ଉପରେ ଏତେ ରାଗ? ହଉ ରାଗୁଥାବା, ମୋ ରେଟ୍ ସବୁବେଳେ ଆଗରେ ଥବ। ଏଇ ଦୁଇ ଜଣ ଝଗଡ଼ା ନାହିଁ। ଆରେ ଆଜି ତାର ରେଟ୍ ବଢ଼ିଛି, କାଲି ତାର ରେଟ୍ କମିଯିବନି? ତୁ କାହିଁ ଏମିତି ହେଉଛୁ? ଝଗଡ଼ା ନ କରି ଧୀରେ ଧରିକି ରୁହ। ଆରେ ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।